ଜନନୀଙ୍କ ଅପାର କୃପାରୁ ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ। ଜୀବନରେ ଚଲାପଥରେ ଅନେକ ପ୍ରକାରର ପ୍ରୋବ୍ଲେମ୍ ଆସିବା ପରେ ଯିଏ ଧୈର୍ଯ୍ୟର ସହକାରେ ସମ୍ମୁଖୀନ ହୋଇ ଲଗାତାର ପରିଶ୍ରମ କରେ, ସେହି ବ୍ୟକ୍ତି ହିଁ ସଫଳ ହୋଇଥାଏ। ଆଉ ସେହି ବ୍ୟକ୍ତିକୁ କୌଣସି ପ୍ରକାରର ଫର୍କ ପଡ଼େ ନାହିଁ, ଲୋକ ମୋତେ କ'ଣ କହିବେ। ଯିଏ ପଡ଼ିଗଲା ପରେ ବା ଅସଫଳ ପରେ ମଧ୍ୟ ପୁଣି ଥରେ ଉଠିବାକୁ ଧୈର୍ଯ୍ୟ ରଖିଥାଏ, ଯିଏ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ ବଦଳେଇବାର ଦକ୍ଷତା ରଖିଥାଏ ଓ ନିଜର ସମ୍ପୂର୍ଣ୍ଣ ଫୋକସ୍ ଲକ୍ଷ୍ୟ ଉପରେ ହିଁ ରଖିଥାଏ, ଆଉ ଯିଏ ଲୋକଙ୍କ ଅପେକ୍ଷା ନିଜ ଉପରେ ପୂର୍ଣ୍ଣ ରୂପରେ ଭରସା ରଖିଥାଏ, ଯିଏ ଲୋକଙ୍କର ଆଲୋଚନା ଗୁଡ଼ିକୁ ସକାରାତ୍ମକ ରୂପରେ ନିଜ ପାଇଁ ନେଇ ବଦଳାଇଥାଏ, ସେଇ ବ୍ୟକ୍ତି ହିଁ ଏକମାତ୍ର ସଫଳତା ପ୍ରାପ୍ତ କରିବାର ଅଧିକାର ରଖିଥାଏ। ଯିଏ ସର୍ବପ୍ରଥମେ ଅସଫଳ ହେବାର ଭୁଲ ଓ କାରଣ ଗୁଡ଼ିକୁ ଖୋଜି ତାର ସମାଧାନ କରିଥାଏ, ସେହି ବ୍ୟକ୍ତି ହିଁ ସଫଳ ହୋଇଥାଏ।